ବନ୍ଧୁଗଣ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଲମ୍ବା ସମୟ ଧରିକି ଭାରତବର୍ଷରେ ପ୍ରଣୟନ ହୋଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକମାନେ ଯେଉଁମାନେ କି ତାଙ୍କର ରୋଜଗାର ନାହିଁ, ଯେଉଁମାନେ କି ସ୍ୱାବଲମ୍ବନତା ନାହିଁ ଯେଉଁମାନଙ୍କର, ସେମାନଙ୍କୁ ପ୍ରତି ବର୍ଷ ଏହି ଯୋଜନା ଅନ୍ତର୍ଭୁକ୍ତ ବିଭିନ୍ନ କାମ ଜରିଆରେ ଶ୍ରମଦାନ କରିବେ ଏବଂ ସେମାନେ ଦୁଇ ପଇସା ରୋଜଗାର କରିବେ, ଯାହାଫଳରେ କି ତାଙ୍କର ପରିବାର ଚାଲିବ। ଏହା ହେଉଛି ସେ ପୁରାପୁରି ଯୋଜନାର ଏକମାତ୍ର ଲକ୍ଷ୍ୟ। ଆଜି ଓଡ଼ିଶା ପ୍ରଦେଶର ଆମେ ସମସ୍ତେ ଜାଣିଛେ, ଯେଉଁଟାକି ଓଡ଼ିଶା ପ୍ରଦେଶ ପାଇଁ ଏକ କଷ୍ଟକର କଥା ହେଉଛି, ଆମ ପ୍ରଦେଶରୁ ଆଜି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଓଡ଼ିଶା ପ୍ରଦେଶରେ କାମ ନଥିବା କାରଣରୁ ବିଦେଶକୁ ଯାଉଛନ୍ତି, ଅଲଗା ପ୍ରଦେଶମାନଙ୍କୁ ଯାଉଛନ୍ତି, ପ୍ରବାସୀ ହୋଇକି କାମ କରିବା ପାଇଁ ପ୍ରବାସୀ ଶ୍ରମିକ ହିସାବରେ ଯାଉଛନ୍ତି। ଆମେ ତାଙ୍କୁ ଏଠି କାମ ଯୋଗାଇ ପାରୁନେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ ବର୍ଷଠାରୁ ଏହି ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ବିଭିନ୍ନ ଜାଗାରେ ଯେଉଁ କାମ ନଥିବା କାରଣରୁ ଯେଉଁ ବନ୍ଧୁମାନେ ଯାଇଥିଲେ ବାହାରକୁ ପ୍ରବାସୀ ଶ୍ରମିକ ହିସାବରେ, ଯାହାକୁ ଆମେ ଆମ ଦେଶୀୟ ଭାଷାରେ ଦାଦନ ଶ୍ରମିକ ହୋଇକି ଯାଇଛନ୍ତି ବୋଲି କହୁଛେ, ସେହି ପ୍ରବାସୀ ଶ୍ରମିକମାନେ ଅକଥନୀୟ ଯନ୍ତ୍ରଣା ଭୋଗିଲେ ଏବଂ ନିଜ ରାଜ୍ୟକୁ ଛାଟିପିଟି ହୋଇକି କେମିତି ଆସିବେ ସେଥିପାଇଁ ଚିନ୍ତା କଲେ। ଇଏ ସବୁକୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ବ୍ୟାପକ ଅର୍ଥ ବରାଦ କରିଛନ୍ତି। ଖୁସିର କଥା ଗୋଟିଏ ଦିଗରେ ଯେ ଗତ ସାତ ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଓଡ଼ିଶା ପ୍ରଦେଶକୁ ଷୋହଳ ହଜାର କୋଟି ଟଙ୍କାର ଅନୁଦାନ ଦେବା ବ୍ୟବସ୍ଥା କରିଛନ୍ତି। ଏବଂ ଗତ ପ୍ୟାଣ୍ଡେମିକ୍ ସିଚୁଏସନ୍ ଯେତେବେଳେ ସମଗ୍ର ଦେଶରେ ଲକ୍ଷେ କୋଟି ଟଙ୍କାର ଏନ୍ଆର୍ଇଜିଏର କାମ ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କଲେ, ସେ ହିସାବରେ ଚାରି ହଜାର ଚାରିଶହ ଛତିଶ କୋଟି ଟଙ୍କା 2020-21 ଆର୍ଥିକ ବର୍ଷରେ 4436 କୋଟି ଟଙ୍କା ନରେଗା ଯୋଜନାରେ ଏଠି କାମରେ ଲଗାଯିବ ଏବଂ ଲୋକେ ସେଥିରେ ଉପକୃତ ହେବେ, ଲୋକ ଆଉ ଥରେ ବିଭିନ୍ନ ରାଜ୍ୟକୁ ଫେରିଯିବେ ନାହିଁ। ଏଇଥିପାଇଁ 2020-21 ଆର୍ଥିକ ବର୍ଷରେ ବ୍ୟାପକ ଅର୍ଥ ବି ବରାଦ କରାଯାଇଛି। ଆଜି ପର୍ଯ୍ୟନ୍ତ ଯେତେ ପଇସା ଆସିଛି ଏନ୍ଆର୍ଇଜିଏ ଯୋଜନାରେ, ସର୍ବାଧିକ ଗତ ଆର୍ଥିକ ବର୍ଷରେ ଆସିଛି 4436 କୋଟି ଟଙ୍କା ଏବଂ ସାତ ବର୍ଷରେ 16000 କୋଟି ଟଙ୍କା ବି ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟ ସରକାର ଯାହାର ନୈତିକ ଦାୟିତ୍ୱ ରହିବା ଆବଶ୍ୟକତା ଅଛି, ଏତିକି ନୈତିକତା ରହିବା ଆବଶ୍ୟକତା ଅଛି ଯେ ମୋ ଅଞ୍ଚଳର ଗରିବ ଲୋକ, ଗାଁରେ ରହୁଥିବା ଗରିବ ଲୋକଟି କାମ ପାଉ, ନିଜ ପରିବାର ସହିତ, ନିଜ ବାପା ମା ସ୍ତ୍ରୀ ପିଲାଙ୍କ ସାଙ୍ଗରେ ରହୁ, ଦିଓଳି ଦୁମୁଠା ଖାଇବା ପାଇଁ ତାକୁ ଯେଉଁ ଅର୍ଥର ଆବଶ୍ୟକତା ଅଛି ସେ ଅର୍ଥ ତାକୁ ମିଳୁ, ଏଇ ଯେଉଁ ନୈତିକ ଦାୟିତ୍ୱ, ନୈତିକତା ଯେଉଁ କଥା ରହିବା କଥା ଓଡ଼ିଶା ସରକାରଙ୍କର, ସେ ସରକାରଙ୍କର ସେ ନୈତିକତା କେଉଁଠି ବି ପରିଦୃଶ୍ୟ ହେଲା ନାହିଁ। ଆଜି ସମଗ୍ର ରାଜ୍ୟରେ ଗତ ଆର୍ଥିକ ବର୍ଷ କଥା ମୁଁ କେବଳ କହୁଛି, ତା ପୂର୍ବକୁ ଯଦି ଇତିହାସ ଖୋଳିବା, ଭୟଙ୍କର ଇତିହାସ ନରେଗାର ଇମ୍ପ୍ଲିମେଣ୍ଟେସନକୁ ନେଇକି ଓଡ଼ିଶା ପ୍ରଦେଶରେ ଦେଖିବାକୁ ମିଳିବ। ଗତ ବର୍ଷର ଇତିହାସ ଖାଲି ମୁଁ କହୁଛି ଆପଣଙ୍କୁ, ଗତ ବର୍ଷର ଆପଣଙ୍କୁ କେତୋଟି ଉଦାହରଣ ଦେଖାଇବି। ଭାତ ହାଣ୍ଡିରୁ ଯେମିତି ଗୋଟିଏ ଦୁଇଟି ଚାଉଳ ଚିପିଲେ ଜଣାପଡ଼େ ସେ ବାସ୍ତବରେ କ'ଣ ତାର ଅବସ୍ଥା ଅଛି, ଭାତ ହୋଇଗଲା କି ନାହିଁ, ସେହିଭଳି ଭାବରେ ଆପଣଙ୍କୁ ଦୁଇ ତିନୋଟି ଉଦାହରଣ କେବଳ ଦେବି। ଓଡ଼ିଶା ପ୍ରଦେଶ ହେଉଛି ଏକମାତ୍ର ପ୍ରଦେଶ ସମଗ୍ର ଦେଶରେ ଯେଉଁଠି 100%-100% ଏନ୍ଆର୍ଇଜିଏର କାମ ସିଧାସଳଖ ଭାବରେ ଜେସିବି ମେସିନ୍ ଏବଂ ବିଭିନ୍ନ ମେସିନେରୀ ଲଗାଇକି ହେଇଛି, ଲୋକ କରିନାହାନ୍ତି। ମୁଁ ଆଜି ଚ୍ୟାଲେଞ୍ଜ କରୁଛି ରାଜ୍ୟ ସରକାରଙ୍କୁ, ଗୋଟିଏ ବି ଉଦାହରଣ ଦେଖାନ୍ତୁ ଯେଉଁଠି ବାସ୍ତବରେ ଲୋକ କାମ କରିଛନ୍ତି। ଛାତିରେ ହାତ ରଖିକି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସରକାରର ବଡ଼ ପଣ୍ଡାମାନେ କହନ୍ତୁ ଯେ ନରେଗା ଯୋଜନାରେ ମେସିନ୍ରେ କାମ ହେଇନି, ଲୋକ କାମ କରିଛନ୍ତି। 40%-ରୁ ଅଧିକା କାମ ଫଲ୍ସ ବିଲ୍ ଆକାରରେ ବିଭିନ୍ନ ବ୍ଲକରେ ବିଲ୍ କରାଯାଇଛି। ଆଜି ଯଦି
वास्तविक ठीक भाव में तदंत करा जाए। 314 ब्लॉक रो 314 जन वीडियो सस्पेंड हेबे, 2,500-3,000 जीआरएस सस्पेंड हेबे, 4,000-5,000 जेई सस्पेंड हेबे, एबोलिया एक स्थिति आसीबो। मु आपण मानक आगरे आगरे आज केतोटी उदाहरण देवाक चाहूँगी एवं मोर गोटे प्रमुख प्रश्न राज्य सरकार को एनआरईजीए योजना जो योजना गाँवर गरीब लोकों पर आसुची से योजनार बेनिफिशियरी से योजनार हिताधिकारी गाँवर साधारण गरीब लोक ना विजु जनता दल नेता विजु जनता दल बड़ पंडा से बाबद राज्य सरकार उत्तर रखिबे।